ପବିତ୍ର ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଠାରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମକର ମେଳା ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଭୀମକୁଣ୍ଡଠାରେ ମକର ସଂକ୍ରାନ୍ତି ଠାରୁ ମକର ମେଳା 3 ଦିନ ଧରି ଚାଲିଥାଏ। ଏଠାରେ ପୁରାଣ ବର୍ଣ୍ଣିତ ଅନେକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ ଅଜ୍ଞାତ ବନବାସ ସମୟରେ ଏଠାରେ ରହିଥିବା ନେଇ ବିଶ୍ୱାସ ରହିଅଛି ଏବଂ ପାଣ୍ଡବ ଭ୍ରାତାଙ୍କ ଅନେକ ବାହନ ଏଠାରେ ପଥରରେ ହୋଇଯାଇଥିବା ଦେଖିବାକୁ ମିଳୁଛି। ଏଠାରେ କଳା ପଥରରେ ଏକ ପଥର ଲମ୍ବି ଯାଇ ଅଛି। ଏହି ରାସ୍ତା ପାଣ୍ଡବମାନଙ୍କର ରାସ୍ତା ଥିଲା ବୋଲି କିମ୍ବଦନ୍ତୀ କହେ। ଏହା ସହିତ ପାଣ୍ଡବମାନଙ୍କର ପାଦଚିହ୍ନ ଖାଇବା ଥାଳି ପଥରରେ ଦେଖିବାକୁ ମିଳିଥାଏ। ଏହିଠାରେ 2ଟି କୁଣ୍ଡ ଦେଖିବାକୁ ମିଳିଥାଏ, ସାନ କୁଣ୍ଡ ଏବଂ ବଡ଼ କୁଣ୍ଡ। ମଧ୍ୟମ ପାଣ୍ଡବ ଭୀମ ଏହି 2ଟି କୁଣ୍ଡ କରିଥିବା କୁହାଯାଇଥାଏ। ଯେବେ ପାଣ୍ଡବ ବନବାସ ସମୟରେ ଆସି ରହିଥିଲେ ଗାଧୋଇବା ପାଇଁ ସେ କୌଣସି ସୁବିଧା ପାଇପାରିନଥିଲେ, ତେଣୁ ସେ ତାଙ୍କ ବାମ ଗୋଡ଼ରେ ଏହି ସ୍ଥାନକୁ ପ୍ରହାର କରିଥିଲେ ଏବଂ ସେହି କୁଣ୍ଡରେ ପାଣ୍ଡବ ଗାଧୋଉଥିଲେ। କିଛି ଦିନ ସେହି କୁଣ୍ଡରେ ସଭିଏ ଗାଧୋଇବା ପରେ ପାଣି ଯିବା ପାଇଁ ରାସ୍ତା ନଥିବା କାରଣରୁ ଅପରିଷ୍କାର ହୋଇଥିଲା। ଦିନେ ଦ୍ରୌପଦୀ ଗାଧୋଇବା ପାଇଁ ଆସିଥିବା ବେଳେ ଗୋଳିଆ ପାଣି ଦେଖି ଫେରି ଯାଉଥିଲେ। ଭୀମ ଏକଥା ଜାଣି ସେଠାରେ ଗଦାରେ ଏକ ପ୍ରହାର କରିଥିଲେ ଏବଂ ସେଠାରେ ଗୋଟିଏ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହିତ ସୁନାଖଣି ନାମକ ଏକ ସ୍ଥାନରେ ଯାଇ ପାଣି ବାହାରିଥିଲା। ଏହି କୁଣ୍ଡଟି ବଡ଼ ହୋଇଥିବାରୁ ଏହାକୁ ବଡ଼ କୁଣ୍ଡ କୁହାଯାଏ। ଭୀମକୁଣ୍ଡ ସହିତ ସବୁବେଳେ ମୁଁ ପରିଚିତ। ଏ ହେଲା ପାଞ୍ଚ ପାଣ୍ଡବମାନଙ୍କର ଅଜ୍ଞାତ ବାସ ସ୍ଥାନ। ଏଠି ତାଙ୍କର ଯେଉଁ ଭୀମଙ୍କର କୁଣ୍ଡ ଅଛି, ବିରାଟ କୁଣ୍ଡ ଅଛି। ଏ ନଦୀ ବାହାରିଛି ବୈତରଣୀ, ଗଣାଶିକାରୁ ବାହାରିଛି ବୈତରଣୀ, ପଡ଼ିଛି ସେ କୁଣ୍ଡରେ। କୁଣ୍ଡରୁ ଦେଇକି ସେ ପାତାଳଗାମୀ ହେଇକି ସେ ବାହାରିଛି 6 କିଲୋମିଟର ଦୂର ଯାଇକି ବାହାରୁଛି ସୁନାଖୁମ୍ ବୋଲି ଜାଗା, ଯେଉଁଟାକି ଗୁପ୍ତଗଙ୍ଗା ନାଁରେ ପରିଚିତ। ଆଉ ତା ଏଠି ସ୍ୱତନ୍ତ୍ର ରହିଛି ଦେଖିବା ପାଇଁ ୱାଚ୍ ଟାୱାର ଅଛି। ଆଉ ଏଠି ସାନ କୁଣ୍ଡ ଜଳପ୍ରପାତ, ଜଳପ୍ରପାତ ରହିଛି ସେଠି ଦେଖିବା ପାଇଁ ବହୁତ ସୁନ୍ଦର ଜାଗା, ଯେଉଁଟାକି ମାନେ ଆଶ୍ଚର୍ଯ୍ୟ ଜିନିଷ। ଆଉ ସେଠି ପ୍ରତ୍ୟେକ ବର୍ଷ ଗାଧୋଉଛନ୍ତି ଲୋକ, ଗାଧୋଇକି ବହୁତ ପ୍ରାଣହାନି ମଧ୍ୟ ଘଟୁଛି, ତଥାପି ପ୍ରଶାସନ ଦୃଷ୍ଟି ଦେଲେ ଏଥିରେ ଭଲ ହେବ। ଏଇଟା ପାଞ୍ଚ ପାଣ୍ଡବମାନଙ୍କର ଅଜ୍ଞାତ ବାସ ଜାଗାଟା, ଏଇଠି ରହିକରି ଗଲେ ସ୍ୱାମୀପୁରୁଖରେ ତାଙ୍କର ଅସ୍ତ୍ର ରଖି ଦେଇକରି ବିରାଟ ଗଡ଼କୁ ଗଲେ ସେଠି କିଏ ଗାଈ ଚରେଇଲା, କିଏ ଘୋଡ଼ା ଚରେଇଲା, କିଏ ରୋଷେଇ କଲା, ତାଙ୍କର ସେଇଠି 2 ବର୍ଷ ଅଜ୍ଞାତ ବାସଟା କଟିଗଲା, ସେଇଠି ସେମାନେ ଚାଲିଗଲେ। ତାଙ୍କର ଅସ୍ତ୍ର ଶସ୍ତ୍ର ଗୁଡ଼ାକୁ ଆମେ ସେବା କରୁଛେ ଆଉ। ସବୁ ଶିବ ପାର୍ବତୀ ଅଛନ୍ତି ଆଉ, ଭୀମସ୍ୱର ମହାଦେବ ଆଉ, ପ୍ରତ୍ୟକ୍ଷ ସେ ତାଙ୍କର ତ୍ରିଶୂଳ ଶଙ୍ଖ ଚକ୍ର ସବୁ ଚିହ୍ନ ରହିଯାଇଛି ଆଉ। 50 ବର୍ଷ ଭିତରେ ହେଇଯିବ। ଏହି କୁଣ୍ଡ ମକର ସଂକ୍ରାନ୍ତିରେ ଭୀମ କରିଥିବା କଥା ବିଶ୍ୱାସ ରହିଛି। ଏହି କୁଣ୍ଡରେ ବୁଡ଼ ପକାଇ ନିକଟରେ ଥିବା ପଞ୍ଚପାଣ୍ଡବ ରାସ୍ତା ଦେଇ ଚାଲି ଚାଲି ଗଲେ ପାପ ଦୂର ହେଉଥିବା ବିଶ୍ୱାସ ରହିଛି। ଏହି କିମ୍ବଦନ୍ତୀ ଆଧାରକୁ ଆଖି ଆଗରେ ରଖି ଦୀର୍ଘ ବର୍ଷ ହେବ ଏଠାରେ ମକର ମେଳା ପଡ଼ିଥାଏ। ଏହି ମେଳା 3 ଦିନ ଧରି ଚାଲିଥାଏ। ଚଳିତ ବର୍ଷ ଏହି ମେଳା ବଡ଼ ଆଡ଼ମ୍ବର ସହକାରେ ପାଳିତ ହେଉଥିବା ଦେଖିବାକୁ ମିଳୁଛି। ପ୍ରଶାସନ, ଅଞ୍ଚଳବାସୀ ଏବଂ ବିଭିନ୍ନ ସଂସ୍ଥାମାନଙ୍କର ସହଯୋଗରେ ମେଳାରେ ହୋମ ଯଜ୍ଞ ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୀମକୁଣ୍ଡ ମକର ମେଳା ବୁଲିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକେ ଆସି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବା ସହ ଏବଂ ମୀନା ବଜାର ପଡ଼ିଥିବା କାରଣରୁ ଲୋକେ ଭଳିକି ଭଳି ବିଭିନ୍ନ ପ୍ରକାର ଘରୋଇ ଉପକରଣ ଠାରୁ ବିଭିନ୍ନ ପ୍ରକାର କସ୍ମେଟିକ୍ ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ଉଠାଉଥିବା ଦେଖିବାକୁ ମିଳିଥିଲା। ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ମକର ମେଳା ଉତ୍ସବ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଭୀମକୁଣ୍ଡଠାରେ ଆଜି ବ୍ୟାପକ ଭିଡ଼ ଦେଖିବାକୁ ମିଳୁଛି। ଏହି ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଗତ କିଛି ଦିନ ପୂର୍ବରୁ କେନ୍ଦୁଝରରେ ଘଟିଯାଇଥିବା ଏକ ଦୁର୍ଘଟଣାକୁ ଆଖି ଆଗରେ ରଖି ପୋଲିସ ବଡ଼ ତତ୍ପର ସହିତ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଅପରପଟେ ଏଠାରେ ବିଭିନ୍ନ ସଂଗଠନ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଏହିଠାରେ ଯଜ୍ଞ ଏବଂ ନାମକୀର୍ତ୍ତନ ଅନୁଷ୍ଠିତ ହେଉଛି। କେନ୍ଦୁଝର ଜିଲ୍ଲା ଭୀମକୁଣ୍ଡରୁ ରାମଚନ୍ଦ୍ର ବେହେରା, ଉତ୍କଳ ଖବର।